ବୟସ ଏମାନଙ୍କ ପାଖରେ ହାର ମାନିଛି। ବୟସ 73 ରୁ ଅଧିକ, ଚାରି ଚାରୋଟି ନବକଳେବର କରିସାରିଛନ୍ତି। ତାଳଧ୍ୱଜ ରଥର ମୁଖ୍ୟ ମହାରଣା ନରସିଂହ ମହାପାତ୍ର 12 ବର୍ଷ ବୟସରୁ ରଥ ନିର୍ମାଣ କାମରେ ଲାଗିଛନ୍ତି। ବୟସର ଶେଷ ପାହାଚରେ ପହଞ୍ଚିଥିଲେ ବି ମହାପ୍ରଭୁଙ୍କ ଆଶୀର୍ବାଦରୁ ଥକି ଯାଇନାହାନ୍ତି। ରଥଯାତ୍ରା ଆସିଲେ ବାହାରି ପଡ଼ନ୍ତି ଅଣ୍ଟା ଭିଡ଼ି। ରଥର ଉପରିଭାଗ କାମ ସେ କରିଥାନ୍ତି। ପୋଟଳ ପାରାଭାଡ଼ି ଓ ଦଧନୈତିକା କାମ ଅତି କଷ୍ଟକର, କିନ୍ତୁ ନରସିଂହ ଅତି ସହଜରେ କରିଥାନ୍ତି ଏହି କାର୍ଯ୍ୟ। ସାରଳା ଡୁଙ୍ଗୁଳ ଆଇଲୁ ବଠାକୁରେ, ଅଡୁଙ୍ଗୁରୁ ଆଣିଲୁ ସୁଭଦ୍ରାଙ୍କୁ, ଖଡ଼ିପଡ଼ାରୁ ଆଣିଲୁ ଜଗନ୍ନାଥଙ୍କୁ। ସେ ତାର କରୁଣା ସିଏ ମୋତେ ଦେଇଥିବିନି, ତା ବଳ କଳ ନେଇ ମୁଁ କାମ କରୁଛି। ମୋର ଶକ୍ତି ନାହିଁ, ତା ଶକ୍ତିରେ ସେ ଜଗନ୍ନାଥଙ୍କ ଦାରୁ କିଛି ଗାଇଲି। ସେ ଗୋଟେ ଦଇତା କହିଲା କହିଲା, ବୁଢ଼ା ରାତି ସାରା ତୁ ତେଲ ଦେଉଛୁ, ତୋ ଭାଇକି ତୁ ବହ ଖାଇବାକୁ ଦେବି, ଖାଇବାକୁ ଦେଇଥିଲା ମୋତେ, ସେ ସର ଦେଇଥିଲା ସେଇଠି, ନହେଲେ କେହି ମୁଁ ସର କେଉଁଠି ଖାଇନଥିଲି, ସେଇଠି ସର ଖାଇଥିଲି ଆଜ୍ଞା। ତାର ପ୍ରଭୁର ବହୁତ ଅକିଣା ସମୁଦ୍ର, ଅଗାଧ ସମୁଦ୍ର ମାରେ ତାର ମହିମା। ଭକ୍ତର ଭଗବାନ, ମୁଁ ଡାକିଥିଲି ପ୍ରଭୁ, ମୁଁ ସବୁ ଦେଖିଲି, ଆପଣଙ୍କର କାମ କରୁଥିଲି ଏଇଠି। ପରମାନନ୍ଦ ତ୍ରିପାଠୀ ଆସିଥିଲେ କେବେ ଆପଣ ଜାଣିଥିବେ? ପରମାନନ୍ଦ ତ୍ରିପାଠୀ ଯେତେବେଳେ ଆସିଲେ ବସ୍ ହୋଇଥିଲା ନୂଆ ବସ୍, ସେଇ ଟାଇମ୍ରେ ଅଣସର ଘର ତିଆରି ହୋଇ ଯାଇଥିଲି, ଦାମ ମହାରଣା ମୋର ଗୁରୁ ଅଣସର ଘର ତିଆରି ହେଉଛି, ସେ ଯାଇ ପହଞ୍ଚିଲେ ମୁଁ ତାଙ୍କ ସାଥିରେ ପଢ଼ିଲି। ଭଣ୍ଡାରର ସେ ମୋତେ ଦେଖେଇଦେଇଛି, ଯାହା କିଏ ଦେଖେଇଦେଇକି ନାହିଁ, ବିଶ୍ୱାସ କରିକି ନାହିଁ, ମୁଁ ଦେଖିଦେଇଛି ଚାକିରିରେ ମହାପ୍ରଭୁ ସୁନା ଛତା, ମହାପ୍ରଭୁଙ୍କର ରଘୁନାଥ ବେଶ କେବେ ହେବ, ଧନୁସର ତୀର ସବୁ ଥୁଆ ହେଇଛି। ସେ ଭିତରେ ଯେତେବେଳେ ଆଡ଼ିମିଶ୍ର ବନ୍ଦ କରିଦେଲେ, କବାଟ କହିଲେ ବନ୍ଦ କର, ଗୋଟେ ସର୍ପ ବାହାରିଲା, ବଡ଼ ସର୍ପଟେ କାରଣ ଲୁଭ ଟାଙ୍କି ଯାଉଛି କହିଲା ବେଳକୁ। ସେ ସାପକୁ ଦେଖିକି ମୁଁ ଖାଲି ଗୋଡ଼ ହାତ ଥରିଲା ମୋର, ମୁଁ ଆଉ କିଛି ଅଣସର ଘର ହାଣିପାରିଲିନି। ସେ ଗୋଟେ କୋଟ ସମସ୍ୟା ବୁଢ଼ା କହିଲା, କହିଲେ ଭାଗା ଏମିତି କ'ଣ ହେଉଛି? ମୁଁ କହିଲି କ'ଣ କରିବା ଆଜ୍ଞା, ଗୋଟେ ସାପ ଦେଖିଲି କେଉଁଠି? ଭଣ୍ଡାର ଘରେ, ଭଣ୍ଡାର ଘରେ। ଆରେ ତୁ ସାପ ଦେଖିଥିଲୁ? ଆରେ ଦାମି, ଏ କ'ଣ ଯାଇ ଆଉ କ'ଣ ଦେଖିଛୁ କି ରେ? କାହିଁକି ଗୋଡ଼ ତ ଥୋଇହେଉନି? ମୁଁ କହିଲି ଆଜ୍ଞା, ଗୋଡ଼ ତ ସମ୍ଭଳି ହେଉନି, କାମ କ'ଣ କରିବି? ସେ ଦୁଇ ଜଣ ମୋ ଗୋଡ଼କୁ ଧରିଲେ ଚିପିକି, ମୋତେ ପଚାରିବାରୁ ମୁଁ କହିଲି ଗୋଟେ ସୁନା ଛତା ଥୁଆ ହେଇଛି, ଧନୁସର ତୀର ଥୁଆ ହେଇଛି। ନା ଆରେ ଇଏ ଦେଖିଦେଲା ରେ, ଆମ ବାପ କହୁଥିଲା, ଗୋଷିଆପ କହୁଥିଲା ଧନୁସର ତୀର ଥୁଆ ହେଇଛି, ରଘୁନାଥ ବେଶ କେବେ ପଡ଼ିବ? ଭକ୍ତର ଭଗବାନ, ମୁଁ ଡାକେ ଆଜ୍ଞା ପ୍ରଭୁଙ୍କୁ। ଭବାନୀ ମହାରଣା ବୟସ 77 ବର୍ଷ ହେଲେ ରଥ ସମୟ ଆସିଲେ ମନରେ ଭରିଯାଏ ଯୁବକ ସୁଲଭତା ଲକ୍ଷଣ। 22 ବର୍ଷ ବୟସରୁ ସେ ରଥ ନିର୍ମାଣରେ ସମ୍ପୃକ୍ତ। ମହାପ୍ରଭୁଙ୍କ 50ରୁ ଅଧିକ ରଥ ତିଆରିରେ ତାଙ୍କର ଅନୁଭୂତି। ରଥର ନିମ୍ନରୁ ଅଗ୍ରଭାଗ ଯାଏଁ ସବୁ କାମକୁ ଅକ୍ଲେଶରେ କରିଥାନ୍ତି ସେ। ଅବଶ୍ୟ ଏବେ ନିର୍ମାଣ ଅପେକ୍ଷା ନୂଆ ପିଢ଼ିଙ୍କୁ ମାର୍ଗଦର୍ଶନ ହିଁ ତାଙ୍କର ମୁଖ୍ୟ କାମ ପାଲଟିଛି। ଅନୁଭୂତି ଆଜ୍ଞା, ସବୁକିଛି ଆମକୁ ଠାକୁର ଦେଉଛନ୍ତି ଯେ ଯେକୌଣସି କାର୍ଯ୍ୟ କର। ଆମର 20 ବର୍ଷରୁ ମୁଁ ରଥ ନିର୍ମାଣ କାର୍ଯ୍ୟରେ ଲାଗିଛି ଆଜ୍ଞା। ବାପା କରୁଥିଲେ, ମୁଁ ବି କରିକରି ଆସୁଛି, ଆଉ ବହୁତ ଠାକୁର ଆମକୁ ବହୁତ ସାହାଯ୍ୟ ସମ୍ମତି, ଜାଗା ବାଡ଼ି ସବୁ ଦେଉଛନ୍ତି। ଠାକୁରଙ୍କୁ ଡାକିଲେ ବି ମୁଁ କରୁଛନ୍ତି, ମୁଁ ଯାହା କହିଛି ଠାକୁରଙ୍କୁ, ପୁଅ ଝିଅ ସଂସାରରୁ କେମିତି ମୁକ୍ତି ପାଇଯିବି, ବହୁତ ଆଶୀର୍ବାଦ ତାଙ୍କର। ମୁଁ ବୁଢ଼ାଟି ହେଲାଣି, ଉପରକୁ ଯାଇ କାମ କାମ କରୁଛି, କଳସ ବସାଉଛି, କଇଁଚି ବସାଏ, କଳସ ବସାଏ, ଅନ୍ଧାରଟାକ ବସାଏ, ଟକା ସାଇଜ କରେ, ଏଇସବୁ ବହୁ ପ୍ରକାର କାମ, ତଳଠୁ ଉପର ପର୍ଯ୍ୟନ୍ତ ପଇ ବିନ୍ଧେ, ଗରଗରା ପକାଏ, ସବୁ ଅନେକ ତଳଠୁ ଉପର ପର୍ଯ୍ୟନ୍ତ ମୁଁ ସବୁ କାମରେ ସହଯୋଗ କରେ। ମୁଁ 22 ବର୍ଷଠୁ କାମ କଲାଣି ଆଉ, ହଁ 50 ରଥ ମୁଁ କରିସାରିଲାଣି। ବହୁତ ବଳ ଦିଏ, ବହୁତ ସୁମରଣା କରେ ଯେ ହେ ପ୍ରଭୁ ମୋତେ ବଳ ଦିଅ, କିନ୍ତୁ ମୁଁ କେମିତି ଉପରକୁ ତଳଠୁ କାମ ମୁଁ କରିଯିବି, ସେ ମୋତେ ବଳ ଦିଅନ୍ତି। କୌଣସି ଢାଞ୍ଚା, ନକ୍ସା କି ଆଧୁନିକ ଟେକ୍ନୋଲୋଜିକୁ ବ୍ୟବହାର କରି ନୁହେଁ, ପାରମ୍ପରିକ ଭାବେ ମାପ ଲାଗି କେବଳ ଖଣ୍ଡିଏ ବାଡ଼ି ଆଉ ଏ ବୟସ୍କ ମହାରଣାଙ୍କ ଗଦାଗଦା ଅଭିଜ୍ଞତା, ପୁଣି ସର୍ବୋପରି ମହାପ୍ରଭୁଙ୍କ ଆଶୀର୍ବାଦରେ ପ୍ରତିବର୍ଷ 3ଟି ମନ୍ଦିର ସଦୃଶ ବିଶାଳ ରଥ ନିର୍ମାଣ କରି ଚାଲିଥାନ୍ତି। ଆଉ ବିଶ୍ୱନୀୟତାଙ୍କ ରଥର ଏ ଇଞ୍ଜିନିୟରିଂ ଆଜି ବି ଚକିତ କରୁଛି ଆଧୁନିକ ସ୍ଥପିତମାନଙ୍କୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।